ନମସ୍କାର ଦର୍ଶକ ବନ୍ଧୁ, ମୋର ୟୁଟ୍ୟୁବ୍ ଚ୍ୟାନେଲ୍କୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଜୟ ଜଗନ୍ନାଥ। ମୁଁ ଗଞ୍ଜାମରୁ କହୁଛି। ତ ଆପଣ ଖଟା ତ ସବୁ ପ୍ରକାରର ଖାଇଥିବେ, କେବେ ଆପଣ ବାଇଗଣ ଖଟା ଖାଇଛନ୍ତି? ତ ଦେଖନ୍ତୁ, ବାଇଗଣ ଖଟା ମୁଁ ଆଜି କେମିତି ବନାଉଛି। ଇଏ ବହୁତ ହି ଟେଷ୍ଟି ଆଉ ଚଟପଟା ରହୁଛି, ଆହୁରି ବହୁତ ହି ସହଜ। ନା ଏଥିରେ ତେନ୍ତୁଳି ପଡ଼ିବ, ନା ହିଁ ଏଥିରେ ଆମ୍ବୁଲ ପଡ଼ିବ। ତ ଦେଖନ୍ତୁ, ମୁଁ କେମିତି ବନାଉଛି ବାଇଗଣ ଖଟା। ମୁଁ ଫାର୍ଷ୍ଟରେ ବାଇଗଣକୁ ଛାଣିକିରି ଟିକେ ଅଳ୍ପ ଆରାରୁଟ ଦେଇକିରି ମୁଁ ଛାଣିକିରି ରଖିଦେଇଥିଲି ସଫା କରିକିରି। ତାପରେ ମୁଁ ତେଲ ପକାଇଲି, ପିଆଜ, ଟମାଟର ପେଷ୍ଟ, ଟିକେ ରାଗ ଲୁଣି ପାଇଁ ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ ପକାଇଲି। ଆଉ ଆ ପାଇଁ ଗୋଟେ ଆମେ ମସଲା ତିଆରି କରିବା। ସେଥିପାଇଁ ଶୁଖିଲା ନଡ଼ିଆ, ଶୁଖିଲା ଲଙ୍କା, ଜିରା, ପାନମହୁରି ଏସବୁକୁ ଟିକେ ଅଳ୍ପ ଭାଜିଦେବା। ଭାଜି ସାରିଲା ପରେ ଆକୁ ମୁଁ ଗ୍ରାଇଣ୍ଡିଙ୍ଗ କରିଦେଲି। ତ ଦେଖନ୍ତୁ, ମୁଁ ଏଥିରେ ଗୁଡ଼ ଟିକେ ପକାଇଦେଲି। ତା'ର ସ୍ୱାଦ ଅନୁସାରେ ମୁଁ କଳା ଲୁଣ ପକାଇଛି, କାହିଁକିନା କଳା ଲୁଣ ଖଟାରେ ପକାଇଲେ ତା'ର ଟେଷ୍ଟ ଟିକେ ଅଲଗା ଆସିବ। ପାଣି ଫୁଟେଇ ସାରିଲା ପରେ ମୁଁ ଯେଉଁ ବାଇଗଣକୁ ଆଗତୁରିଆ ଛାଣିକି ରଖିଥିଲି, ଲୁଣ, ହଳଦୀ, ଟିକେ ଅଳ୍ପ ଆରାରୁଟ ପକାଇଥିଲି ଟେଷ୍ଟ ପାଇଁ। ତାପରେ ମୁଁ ଆଗରୁ ଯେଉଁ ତିଆରି କରି ରଖିଥିଲି, ସେ ମସଲାକୁ ସବୁ ଗ୍ରାଇଣ୍ଡିଙ୍ଗ କରିକି ଦେଲି। ତାପରେ ଫୁଟି ସାରିଲା ପରେ ସେ ମସଲାକୁ ଏଥିରେ ଆଡ଼୍ କରିଦେବା। ଦେଖନ୍ତୁ, ଟିକେ ମୋଟା ହେଇ ଆସିଲେ, କାହିଁକିନା ଇଏ ଥଣ୍ଡା ହେଲେ ଆହୁରି ହିଁ ମୋଟା ହେଇଯିବ ଆଉ ଟେଷ୍ଟଟା ଆର ପୁରା ଜବରଦସ୍ତ। ମୋତେ ନିଶ୍ଚୟ ଜଣେଇବେ କେମିତି ଲାଗିଲା। ଜୟ ଜଗନ୍ନାଥ।